Hello friends, welcome to my new mini vlog। ତ ସାଙ୍ଗମାନେ, ଏବେ ଆପଣମାନେ ମୋ ପଛପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଟା ହେଉଛି ଆମ ଗାଁର ମା ଦୁର୍ଗାଙ୍କ ମନ୍ଦିର। ଆଉ ଏବେ ଆପଣମାନେ ମୋ ପଛପଟେ ଯେଉଁ ପକ୍କା ଘର ଦେଖୁଛନ୍ତି, ସେ ପକ୍କା ଘର ସାଇଡ୍ ଦେଇକି ଆମ ଘରକୁ ଯିବା ପାଇଁ ରାସ୍ତା ଅଛି। ତ ଚାଲନ୍ତୁ, ଆମ ଘରକୁ ଯିବୁ। ତ ସାଙ୍ଗମାନେ, ଏଇଟା ହଉଛି ଆମର ଚାଳ ଛପରରେ ମାଟିର ଘର। ସାଙ୍ଗମାନେ, ଆମର ରନ୍ଧାରନ୍ଧି ପାଇଁ ଏଇଠି ଚୁଲି ଅଛି ଆଉ ଠିକ୍ ଏଇ ଚୁଲି ପାଖରେ କି ଆମର ପତ୍ର ସିଲେଇ ମେସିନ୍ ପକାଯାଇଛି। ଆଉ ଏବେ ଆପଣମାନେ ଯେଉଁ ରୁମ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ହାଣ୍ଡିଶାଳ ଘର। ଆଉ ଏପଟେ ହେଉଛି ଆମର କୁକୁଡ଼ା ରହିବା ପାଇଁ ଛୋଟିଆ ଘର କରାଯାଇଛି। ଆଉ ଆମର ପତ୍ର ବି ଏଇଠି ରଖାଯାଏ, ମାନେ ସିଲେଇ ପତ୍ର, ଅସଲି ପତ୍ର ଏଇଠି ରଖାଯାଏ। ଆଉ ଏଇ ସାଇଡ଼୍ରେ ଆମ ସାଇକେଲ ବି। ଆଉ ସାଙ୍ଗମାନେ, ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ ତ କହିବନି, କାରଣ ପୁରା ଘର ଭିତରେ ଏଇଟା ହେଉଛି ଆମର ଗୋଟିଏ ରୁମ୍। ଆଉ ସାଙ୍ଗମାନେ, ଏବେ ଆପଣମାନେ ଯେଉଁ ବାଉଁଶରେ ଦେଖୁଛନ୍ତି ଟ୍ରେ ଭଳିଆ କରାଯାଇଛି ଜିନିଷ ପତ୍ର ରଖିବା ପାଇଁ, ଏଗୁଡ଼ାକୁ ପକ୍କା ଘରେ ତାଜିଆ କୁହାଯାଏ। କିନ୍ତୁ ମାଟି ଘରେ ତ ସେମିତି ସିଷ୍ଟମ୍ ନାହିଁ ତାଜିଆ କରିବା ପାଇଁ, ସେଥିପାଇଁ ବାଉଁଶରେ କରିକି ଆମର ଜିନିଷ ପତ୍ର ରଖିବା ପାଇଁ ଟ୍ରେ ଭଳିଆ କରାଯାଇଛି। ଯେମିତି ପକ୍କା ଘରେ ସ୍କାଇ ଲାଇଟ୍ ଥାଏ, ସେମିତି ମାଟି ଘରେ ବି ଆମର ମାଟିରେ ସ୍କାଇ ଲାଇଟ୍ ଭଳିଆ କରାଯାଇଛି। ଆଉ ସାଙ୍ଗମାନେ, ଆପଣଙ୍କର ବି ଯଦି ମାଟି ଘର ଅଛି ଆଉ ମାଟି ଘରେ ଏଭଳିଆ କବାଟ ଲାଗି ଆଉ ସେ କବାଟରେ ଏଭଳିଆ ଲକିଂ ସିଷ୍ଟମ୍ ଅଛି, ତ ଏଇଟାକୁ କିସ କୁହାଯାଏ ଓଡ଼ିଆରେ, ସେଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ।